ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ଆଉ ଏକ ନୂଆ ଅଧ୍ୟାୟ। ସେଇ ଅଧ୍ୟାୟରେ ଆମେମାନେ ଜାଣିବା ମଧ୍ୟବିତ୍ତ ପରିବାର ଦୁଃଖ କ'ଣ। ସେଇ ମଧ୍ୟବିତ୍ତ ପରିବାର ଦୁଃଖ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଅଧିକ ଭଲ ଲାଗିଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ସେ ଛୋଟ କାହାଣୀଟି। ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ଥିଲା ପିଣ୍ଟୁ। ପିଣ୍ଟୁ ଛୋଟବେଳୁ ଛୋଟା ଥିଲା, ମାନେ ତାକୁ ପୋଲିଓ ହୋଇଥିଲା। ସେଥିଯୋଗୁଁ ତା'ର ଗୋଟିଏ ଗୋଡ଼ ଠିକ୍ରେ ବିକଶିତ ହେଇପାରିନଥିଲା, ସେଥିପାଇଁ ସେ ଛୋଟା ହୋଇଯାଇଥିଲା। ଆମେ ସମସ୍ତେ ତାକୁ ମଜାରେ ଛୋଟା ଛୋଟା ବୋଲି ଡାକୁଥିଲୁ ଆଉ ସେ ବହୁତ ଚିଡ଼ୁଥିଲା। ସମୟକ୍ରମେ ସ୍କୁଲ ସରିଲା। ଆମେ ସମସ୍ତେ ସାଙ୍ଗମାନେ ସ୍କୁଲ ସରିଲା ପରେ ବିଦାୟ ନେଇ ଅଲଗା ହେଇ କଲେଜରେ ପାଠ ପଢ଼ିଲୁ। ପିଣ୍ଟୁ କିନ୍ତୁ ଆଉ କଲେଜ ଯାଇପାରିଲା ନାହିଁ। ଘରଠୁ କଲେଜ ଟିକେ ଦୂର ଥିଲା। ଛୋଟା ଗୋଡ଼ ନେଇ ସେ କିନ୍ତୁ ଆଉ କଲେଜ ଯାଇପାରିଲା ନାହିଁ। ତା'ର ମନ ବି ବହୁତ ଦୁଃଖ ହେଲା। ଆମମାନଙ୍କ ଭିତରେ କିଛି ସାଙ୍ଗମାନଙ୍କୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତେ ମଧ୍ୟବିତ୍ତ ପରିବାରର ଥିଲେ। ପିଣ୍ଟୁ ଆଉ ମୁଁ ମଧ୍ୟ ମଧ୍ୟବିତ୍ତ ପରିବାରର ଥିଲୁ। ଆମ ବାପାଙ୍କ ପାଖରେ ଏତେ ଟଙ୍କା ନଥିଲା ଆମେ ଆଗକୁ ପଢ଼ିପାରିବୁ ବୋଲି। ବହୁତ କଷ୍ଟରେ କଲେଜ ସରିଲା, ପିଣ୍ଟୁ କିନ୍ତୁ କଲେଜ ଯାଇପାରିନଥିଲା। କଲେଜ ସରିଗଲା ପରେ ଆସିଲା ରୋଜଗାର ଜୀବନ। ବାପା ମା' ଘରର ପରିସ୍ଥିତିର ଏତେ ପ୍ରେସର ଥିଲା ଆମେ କିଛି ରୋଜଗାର କରୁ। ଏଇଟା ସବୁ ମଧ୍ୟବିତ୍ତ ପିଲାଙ୍କ ଜୀବନରେ ଆସେ, ଆମମାନଙ୍କ ଜୀବନରେ ମଧ୍ୟ ଆସିଲା। ପାଠ କମ୍ ଥିବାରୁ ସେମିତି କିଛି ଚାକିରି ଆମକୁ ମିଳିଲା ନାହିଁ। ବହୁତ ଖୋଜାଖୋଜି କରିବା ପରେ ଗୋଟେ ଛୋଟ ଚାକିରି ମିଳିଲା। ଦରମା ଥିଲା 5000ରୁ 6000 ଟଙ୍କା। ପିଣ୍ଟୁ ଅବସ୍ଥା ମଧ୍ୟ ସେଇଆ ଥିଲା। ତାକୁ ଗୋଟେ ଚାକିରି ମିଳିଥିଲା ସେତିକି ଟଙ୍କାରେ। ତା ଚାକିରି ଟାଇମ୍ ଥିଲା ସକାଳ 10ଟା, ମୋର ଥିଲା 8ଟା। ବେଳେବେଳେ ଆମେ ସାଙ୍ଗ ହୋଇ ଅଫିସ୍ ଯାଉଥିଲୁ। ଦିନକର କଥା, ପିଣ୍ଟୁ ଦରମା ପାଇଥାଏ। ସେଦିନ ମୁଁ ଅଫିସରୁ ଘରକୁ ଫେରୁଥାଏ। ପିଣ୍ଟୁ ମୋତେ କଲ୍ କଲା, କହିଲା, ସାଙ୍ଗ କେଉଁଠି? ମୁଁ କହିଲି, ଅଫିସରୁ ଘରକୁ ଯାଉଛି। ପିଣ୍ଟୁ କହିଲା, ରହ, ମୁଁ ବି ଘରକୁ ଫେରୁଛି, ସାଙ୍ଗ ହୋଇକି ଯିବା। ମୁଁ ପିଣ୍ଟୁକୁ ଅପେକ୍ଷା କରିବାକୁ ଲାଗିଲି। ପିଣ୍ଟୁ ଆସିଲା, ଆମେ ସାଙ୍ଗ ହୋଇକି ବାହାରିଲୁ। ମୁଁ ପଚାରିଲି, ଆଜି ତୁ କ'ଣ ଭାରି ଖୁସି, କ'ଣ ହେଇଛି? ପିଣ୍ଟୁ କହିଲା, ସାଙ୍ଗ, ଆଜି ଦରମା ମିଳିଛି। ପିଣ୍ଟୁ କହିଲା, ସାଙ୍ଗ, ଚାଲ ଆଜି ଗୋଟେ ମୋବାଇଲ ଫୋନ୍ କିଣିବା। ତାର ମୋର ସାଙ୍ଗ ହୋଇ ଚାଲିଲୁ ମୋବାଇଲ ଫୋନ୍ କିଣିବାକୁ। ବାଟରେ ଜଳଖିଆ ଦୋକାନ ପଡ଼ିଲା। ପିଣ୍ଟୁ କହିଲା, ଟିକେ ଜଳଖିଆ କରିକି ଯିବା। ଆମେ ରହିଲୁ ଜଳଖିଆ କରିବା ପାଇଁ। ପୁଣି କ'ଣ ହେଲା? ପିଣ୍ଟୁ କହିଲା, ନାଇଁ ସାଙ୍ଗ, ଖାଇବା ନାହିଁ, ଟଙ୍କା ଖର୍ଚ୍ଚ ହେଇଯିବ, ମୋବାଇଲ କିଣିପାରିବା ନାହିଁ। ମୁଁ କହିଲି, ହଉ ଚାଲ ଯିବା। ଏମିତିକି ଚାହା ପିଇବା ପାଇଁ ମନ ଥିଲେ ବି ଆମେ ପିଇପାରିଲୁ ନାହିଁ। ଶେଷରେ ଆମେ ମୋବାଇଲ ଦୋକାନ ପାଖରେ ଅଟକିଲୁ। ପିଣ୍ଟୁ ଦୋକାନ ଦୁଆର ମୁହଁରେ ଠିଆ ହୋଇ ରହିଲା। ମୁଁ କହିଲି, କ'ଣ ହେଲା, ଚାଲୁନୁ। ପିଣ୍ଟୁ ଟିକେ ବି ଆଗକୁ ଗଲା ନାହିଁ। ମୁଁ କହିଲି, କ'ଣ ହେଲା? ଏବେ ତା'ର ମନ ଦୁଃଖ ହୋଇଗଲା। କହିଲା, ସାଙ୍ଗ, ଆଗକୁ ଜନ୍ମାଷ୍ଟମୀ ଅଛି, ବାପା କହିଥିଲେ ଆଗକୁ ଅଧିକା ପଇସା ଦରକାର। ଆମେ ଦୋକାନ ଆଗରୁ ଫେରି ଆସିଲୁ, କାହିଁକି ନା ଆମେ ମୋବାଇଲ କିଣିପାରିଲୁନି। ତା'ର ଆଖିରୁ 2 ଟୋପା ଲୁହ ବୋହି ପଡ଼ିଲା ଆଉ ତାକୁ ଦେଖି ମୁଁ ମଧ୍ୟ କିଛି ସମୟ ପାଇଁ କାନ୍ଦି ପକାଇଲି। ମନେ ମନେ ଭାବିଲି, ଏଇ କ'ଣ ମଧ୍ୟବିତ୍ତ ପରିବାରର ଦୁଃଖ? ଦର୍ଶକ ବନ୍ଧୁ, ଏ ଥିଲା ଆମ ଦୁଇ ସାଙ୍ଗଙ୍କ କଥା। ଏଇଟା ହେଉଛି ଆମମାନଙ୍କ ଜୀବନର ସତ କଥା। ଏ ହେଉଛି ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବା ପ୍ରତି ପୁରୁଷମାନଙ୍କ ଦୁଃଖ। ଅଳ୍ପ ବୟସରେ ପରିବାରର ବୋଝ, ସଂସାରର ବୋଝ, ମନ ଥିଲେ ବି କିଛି କରିବାକୁ ଆମେ କରିପାରିବୁ ନାହିଁ। କାରଣ ସବୁ ସୁଖକୁ ଆମ ଛାତିରେ ଚାପି ରଖିବାକୁ ପଡ଼ିବ, କାହିଁକି ନା ଆମେ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଛେ। ଦର୍ଶକ ବନ୍ଧୁ, ମନରେ ଏମିତି କେତେ ପ୍ରଶ୍ନ ଆସେ, ଆଉ କେତେ ଦିନ ଏଇ ଦୁଃଖ, ଏଇ ବୋଝ ବୋହିବାକୁ ପଡ଼ିବ? ଏଇ ସ୍ୱାର୍ଥପର ଦୁନିଆରେ କେହି କାହା ପାଇଁ ନୁହଁ। ଯାହା କରିବାକୁ ପଡ଼ିବ ଆମକୁ କରିବାକୁ ପଡ଼ିବ। କାନ୍ଦିବା ନାହିଁ, କାନ୍ଦିଲେ ଏଇଠି ଲୋକ ହସିବେ। ମଧ୍ୟବିତ୍ତ ପରିବାର ବୋଝ ଆମ ମନରୁ କାଢ଼ିବା। ଯେଉଁ ସମାଜ ଆମକୁ ମଧ୍ୟବିତ୍ତ ପରିବାର ଆଖ୍ୟା ଦେଇଛି, ସେହି ସମାଜ ବା ଦୁନିଆକୁ କିଛି କରିକି ଦେଖେଇବା, ମନ ଭିତରେ ସାହସ ବାନ୍ଧିବା, କିଛି ନୂଆ କରିବା। ଯେଉଁ ପର୍ଯ୍ୟନ୍ତ ଏଇ ମଧ୍ୟବିତ୍ତିର ଶବ୍ଦ ବା ଆଖ୍ୟା ଆମ ପାଖରୁ ନ ହଟିଛି ନ ହଟିଛି, ସେ ପର୍ଯ୍ୟନ୍ତ ଲଢ଼ିବା, ପଡ଼ିବା, ଲଢ଼ିବା, ପଡ଼ିବା, ପୁଣି ଲଢ଼ିବା, ଉଠିବା, ପୁଣି ଲଢ଼ିବା, ଶେଷ ପର୍ଯ୍ୟନ୍ତ ଲଢ଼ି ଚାଲିବା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଛୋଟ କାହାଣୀ ମାଧ୍ୟମରେ କିଛି ମଧ୍ୟବିତ୍ତି ପରିବାର ଦୁଃଖକୁ ଜାଣିଲେ। ଏମିତି ଅନେକ ଦୁଃଖ ଅଛି ଯାହାକୁ କହିଲେ ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଅଳ୍ପରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ।